ବନ୍ଧୁଗଣ ଆଜି ସମୟ ବଦଳୁଛି ପିଲାମାନେ ଆଜି ପିଏମ୍ ଶ୍ରୀ ସ୍କୁଲରେ ମୋ ଦୃଷ୍ଟିରୁ କୋଉ କୋଉ କଥା ଗୁଡ଼ିକ ପ୍ରାଥମିକତା ଦିଆଯିବା ଦରକାର ଯୋଉ ଯୋଉ କଥା ଗୁଡ଼ିକ ଆଜି ଆପଣମାନେ ମୋତେ ଦେଖେଇଲେ ପିଲା ଭିତରେ ଥିବା ସୃଜନଶୀଳତା ପିଲା ଭିତରେ ଥିବା କ୍ରିଏଟିଭିଟି ପିଲା ଭିତରେ ଥିବା ଚିନ୍ତା କରିବାର ଶକ୍ତି ପିଲା ଭିତରେ ଥିବା ଅନୁସନ୍ଧାନ କରିବାର ଶକ୍ତି ପିଲା ଭିତରେ ବିଶ୍ଳେଷଣ କରିବାର ଶକ୍ତି ପିଲା ଭିତରେ ଥିବା ତର୍କ କରିବାର ଶକ୍ତି ମୁଁ ଆଜି ଆସିଲା ବେଳେ ଗୋଟିଏ ଦୁଇଟି ପିଲାଙ୍କର ଷ୍ଟଲକୁ ଟିକେ ଜଲ୍ଦିରେ ଟପିକି ପଳାଇ ଆସିଲି ଦୁଇ ଜଣ ଝିଅ ମୋତେ ପଛରୁ ଡାକିଲେ ସାର୍ ଆପଣ ଆମଟା ଯେ ଦେଖିଲେ ନାହିଁ ଇଏ ଯେଉଁ ଆତ୍ମବିଶ୍ୱାସ ଏଇଟା ହିଁ ତ ପିଏମ୍ ଶ୍ରୀର ମୂଳ ସର୍ତ୍ତ ଏଇଟା ହିଁ ଆବଶ୍ୟକତା ଅଛି ଇଏ ନୂଆ ଭାରତ ଇଏ ନୂଆ ଓଡ଼ିଶା ଆମ ଅଧିକାରରୁ ଆମକୁ କହି ଆମର ଦାୟିତ୍ୱରୁ ଆମର କୃତିକୁ ଅଣଦେଖା କେହି କରିପାରିବେନି ଇଏ ଆତ୍ମବିଶ୍ୱାସ ବଢ଼େଇବା ପାଇଁ ଇଏ ବିଦ୍ୟାଳୟ ଗୁଡ଼ିକରେ ସିବିଏସ୍ଇ ଇକୋସିଷ୍ଟମରେ ଓଡ଼ିଶାରେ ବି ପାଖାପାଖି 18,363 ଜଣ ଶିକ୍ଷକ ଅଛନ୍ତି ମୋର ଅପେକ୍ଷା ଆପଣ ସମସ୍ତଙ୍କଠୁ ବିଶେଷ କରିକି କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରୁ ବହୁତ ସାରେ ଗେର ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀ ବି ହଙ୍ଗେ ଆପ ତ କେନ୍ଦ୍ରୀୟ ବିଦ୍ୟାଳୟ ଆପକା ତ ଦେଶ ହି କେନ୍ଦ୍ର ହେ ପୋଷ୍ଟିଂ କେ ବାଦ ଫିର ଆପ ଲୋକ ବାହାର ଚଲେ ଯାତେ ହୋ ଥୋଡ଼ା ହମ ଲୋକ ଦୁଃଖୀ ହୋ ଯାତେ ହେଁ ନବୋଦୟ ବିଦ୍ୟାଳୟ ବାଲେ ବି ବିନାୟକ ଜୀ ଐସେ ହି ରହତେ ହେଁ ଲେକିନ ଯାହା ପାଗେ ତ ଏ ରାଜ୍ୟ ଆପକା ହେ ଇଏ ଆପିକା ଘର ହେ ମୁଁ ଆପଣ ସମସ୍ତଙ୍କଠୁ ଅପେକ୍ଷା ଆପଣମାନଙ୍କର ସୃଜନଶୀଳତା ପିଲାକୁ ବୈଜ୍ଞାନିକ କରିବା ପାଇଁ ପଡ଼ିବ ପିଲାକୁ ଚନ୍ଦ୍ରାୟନର ଚନ୍ଦ୍ରାୟନ 4 କଥା ବୁଝେଇବା ପାଇଁ ପଡ଼ିବ ଆଦିତ୍ୟ L1 କଥା ବୁଝେଇବା ପାଇଁ ପଡ଼ିବ ମଙ୍ଗଳାୟନ ଯୋଜନାର ମୂଳ ହେତୁ ବୁଝେଇବା ପାଇଁ ପଡ଼ିବ ଆଗାମୀ 100 ବର୍ଷର ବିଶ୍ୱର ମନୁଷ୍ୟର ଅନଫୋଲମେଣ୍ଟ ତା ମନର ପରିପ୍ରକାଶ ପରିପ୍ରକାଶିତ ମନ ପରେ କ'ଣ କ'ଣ ହେବ ସମାଜ କେମିତି ହେବ ଅର୍ଥନୀତି କେମିତି ହେବ ଆବଶ୍ୟକତା କ'ଣ ହେବ ଭାଷା କ'ଣ ହେବ ଅଭିବ୍ୟକ୍ତି କ'ଣ ହେବ ୟା ବିଷୟରେ ଏକ୍ଜାମ୍ପଲ ତିଆରି କରିବାର ଲାବୋରେଟରୀ ହେବ ପିଏମ୍ ଶ୍ରୀ ସ୍କୁଲ ଶିକ୍ଷକମାନଙ୍କର ମୌଳିକ ଚିନ୍ତନ ପିଲାମାନେ ଯେତିକି ପଢ଼ିବେ ଶିକ୍ଷକମାନଙ୍କୁ ତାଠୁ ଦ୍ୱିଗୁଣା ପଢ଼ିବା ପାଇଁ ପଡ଼ିବ ତେବେ ଯାଇକି ପିଲାମାନଙ୍କର ଫ୍ରିକ୍ୱେନ୍ସି ସାଙ୍ଗରେ ଆମେ ନିଜକୁ ମ୍ୟାଚ୍ କରିପାରିବା ଗୋଟିଏ ପ୍ରସଙ୍ଗରେ 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ବନାରସରେ କହିଲେ ଯେ ଆଜି ପିଢ଼ିର ଯେଉଁ ନୂଆ ପିଲା ଅଛନ୍ତି ଆଜି ତାଙ୍କ ଭାଷଣ ଆମେ ଶୁଣୁଥିଲେ ଆର୍ ୱି ଫ୍ୟୁଚର ରେଡି ଭବିଷ୍ୟକୁ ମାପିଲା ଭଳିଆ ଯେଉଁ ମନ ତିଆରି ହେଉଛି ଭବିଷ୍ୟକୁ ପ୍ରଭାବିତ କଲା ଭଳିଆ ଯେଉଁ ମନ ତିଆରି ହେଉଛି ସେ ମନଟାକୁ ଆମେ ତିଆରି କରିବାର ଆମେ ସମସ୍ତେ ଏକାଠି ଅଛନ୍ତି ବିଶ୍ୱରେ ୱେଲ୍ଥ କ୍ରିଏସନ୍ ସମ୍ପନ୍ନତା ତିଆରି କରିବା ଆଜି ଗୋଟେ ପ୍ରସଙ୍ଗ ବନିଲାଣି ଯେ ଷ୍ଟାର୍ଟଅପ୍ର ଇକୋସିଷ୍ଟମ୍ ଇନୋଭେସନ୍ର ଇକୋସିଷ୍ଟମ୍ ଉଦ୍ୟମିତାର ଇକୋସିଷ୍ଟମ୍ ରୋଜଗାର ନୁହେଁ ରୋଜଗାର ଦେବାର ବେରୋଜଗାର ଖୋଜିବା ନୁହେଁ ରୋଜଗାର ଦେବାର ପ୍ରାଥମିକତା ଆଜି ଶିକ୍ଷା ବ୍ୟବସ୍ଥା ଭିତରେ ଆସିଲାଣି ନୂଆ ନୂଆ କଥା ସବୁ ଆସିଲାଣି ଏ ସବୁ ପିଏମ୍ ଶ୍ରୀର ଅଂଶବିଶେଷ ବିଶ୍ୱର ପର୍ଯ୍ୟାବରଣ ଗ୍ରୀନ୍ ସ୍କୁଲ କଥା ପିଏମ୍ ଶ୍ରୀ ସ୍କୁଲରେ ଉଲ୍ଲେଖ କରାଯାଇଛି ଗ୍ରୀନ୍ ସ୍କୁଲ ମାନେ ଆଗାମୀ ଦିନରେ ବିଶ୍ୱର ପରିବେଶ କ'ଣ ହେବ ପାଣିପାଗ କ'ଣ ହେବ ତା ବିଷୟରେ ପିଲାଟିକୁ ଅତ୍ୟନ୍ତ କୋମଳମତୀ ଅବସ୍ଥାରୁ ବୁଝେଇବା ପାଇଁ ପଡ଼ିବ ତାର ଲାଇଫ୍ ଷ୍ଟାଇଲ୍ ମିଶନ ଲାଇଫ୍ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଆରମ୍ଭ କରିଛନ୍ତି ମିଶନ ଲାଇଫ୍ ସମ୍ପର୍କ ପିଲାମାନଙ୍କୁ ଯୋଡ଼ିବା ପାଇଁ ପଡ଼ିବ ଭୋକାଲ ଫର୍ ଲୋକାଲ ର ମନ୍ତ୍ର ତିଆରି କରିବା ପାଇଁ ପଡ଼ିବ ସ୍ୱଦେଶୀ ଅର୍ଥନୀତି ଆତ୍ମନିର୍ଭର ଭାରତ ଏ ସବୁ ଗୁଡ଼ିକର ମୂଳ ସୂତ୍ର ସ୍କୁଲ ପାଠ୍ୟକ୍ରମରୁ ବାହାରିବ ଏ ସବୁ ଗୁଡ଼ାକର ମୂଳ ବୀଜ ସ୍କୁଲରୁ ହିଁ ପଡ଼ିବ
आज से नूतन शिक्षानीति को क्रियान्वयन करने पीएम श्री गोटे सठिक उपक्रम ओडिशा रे कम संख्या रहू पछे भारत सरकार कर उद्यम क्रमे जो 97 टी स्कूल अच्छी ओडिशा रे सेंट्रल स्कूल और केंद्रीय विद्यालय पाखापाखी से स्कूल एकलव्य विद्यालय भी ओडिशा रे तैयारी आसंता काली भारतर महामहिम राष्ट्रपति आदरणीय द्रौपदी मुर्मू ओडिशा आसिकी मयूरभंज जिले रे से भलिया गोटे एकलव्य स्कूल रो श्रीगणेश करिवे। जदि आपणको आम वीडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।